ହଉ ଦଉଛି ବାପା ନିଅ ବାପା। ନମସ୍କାର ଶ୍ୱଶୁର ବାପା। ହଁ ସବୁ ଭଲ। ଝିଅ ଝିଅ ତମର ଆମ ଘରେ ପୁରା ସେଟ୍ ହେଇସାରିଲାଣି, କିଛି ଅସୁବିଧା ନାହିଁ ତାର। ହଁ ମିଶି ସାରିଲାଣି ସଂସଦ ତ। ନା ମତେ ସେ ଟିଫିନ ବକ୍ସ ଡ୍ୟୁଟି ଗଲାବେଳେ ଦିଏନି। ସେ ମତେ କହିବ ତମେ ବାହାରେ ତମ ଇଚ୍ଛା ଅନୁସାରେ ଯାହା ଭଲ ମିଳିବ ତମେ ଖାଇଦବ। ଭଲ ପାଇବା ମୋ ପ୍ରତି ଏଇଟା ଆଉ କଣ। କିନ୍ତୁ ବାପା ହଁ ଅଲଗା ଝିଅ ମାନଙ୍କ ଭଳିଆ ଏଇ ଯୋଉ ମାଇକିନା ଜାତି ଯେମିତି ପୁଟକୁଣିଆ ଜାତି ତା ନାଁରେ ଇଏ ନାଁରେ ପୁଟୁରୁ ପୁଟୁରୁ କଥା ଆଗରେ ଗୋଟେ ପଛରେ ଗୋଟେ ତାର ଜିନିଷ ନାହିଁ। ଯାହା କହିବ ମୁହଁରେ ରଖ। ମୋ ମା କି ବାପା କଣ ଗୋଟେ କାମ ଗୋଟେ କଲେ ନା ମୁଁ କରିବିନି ଏଟା ମୁହଁରେ କହିଦେଲା କେ ଖରାପ ହେବେନି ଆଉ। ବନ୍ଧୁବାନ୍ଧବ ସହିତ ସମ୍ପର୍କ ଅତି ମାନେ ବହୁତ ଭଲ, କେହି ଖରାପ କହୁନାହାନ୍ତି। ବନ୍ଧୁବାନ୍ଧବ ଆସିଲେ ସେ ଜାଣିକି ଲାଜରେ ଘରୁ ବାହାରେନି, ତା ରୁମ ରେ ସେ ଲଗ ଦେଇକି ରହେ। ହଁ ଡ୍ରେସ ପତ୍ର ଧୁଆ ଧୁଇ କରେ କରେ। ମୋର ଥରେ ଆଇରନ୍ ଦଉଥିଲା ଏଇ ନୂଆ ନୂଆ କଣ କି କଟନ ସାର୍ଟ 3-4 ଖଣ୍ଡ ମୋର ଆଇରନ୍ ପୋଡ଼ିଦେଲା। ଦାମୀ ଡ୍ରେସ ହେଇ ଦିନ ଠୁ ଡରିକି ଦେନି ସବୁ ଲଣ୍ଡ୍ରିରେ କରୁଛି। କିନ୍ତୁ ସେ କହେ କରିଦେବି ବୋଲି କହେ। ନାଇଁ ସବୁ ଭଲ, ଗୁଣ ଗୁଣ ବହୁତ ଭଲ। ନଥିଲା ତମକୁ ଫୋନ ଦେଇକିନା ଭୁଲ କଲି ସବୁ ଯୋଉଟା ନ କହିବା କଥା କହିଦେଲେ। ପ୍ରଶଂସା କରିବାଟା କଣ ଭୁଲ? ଆହୁରି କରା ହେତି